ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ ପାଳଙ୍ଗ ଶାଗ ନେଇ ଆସିଛି। ଆଉ ପାଳଙ୍ଗ ଶାଗର ଉପକାରିତା ବିଷୟରେ ତ ଆପଣ ଜାଣିଥିବେ। ପ୍ରୋଟିନ୍, ଆଇରନ୍, ଭିଟାମିନ୍ ସବୁ ଏଥିରେ ଥାଏ। ସେ ଆଜି ମୁଁ ବହୁତ କମ୍ ମସଲା ଆଉ ବିନା ରାଗରେ ପାଳଙ୍ଗ ଶାଗର ଗୋଟେ ରେସିପି ସେୟାର କରିବି। ଦେଖନ୍ତୁ, ମୁଁ କେଉଁଭଳି ବନାଉଛି। ଏହି ରେସିପି ପାଇଁ ମୁଁ ଏଇଠି ଆଳୁକୁ କାଟି ନେଇଛି, ଅମୃତଭଣ୍ଡାକୁ କାଟି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି ଆଉ ନେଇଛି ମୁଗ ଡାଲି। ମୁଗ ଡାଲିକି ମୁଁ ପ୍ରଥମେ ଏଇଠି ଟିକେ ଭାଜି ନେବି। ତାପରେ ଏହାକୁ ଭଲସେ ଦୁଇ ତିନି ପାଣି କରି ଧୋଇ ସିଝେଇବାକୁ ପାଣି ନେଇ ନେବି। ମୁଗ ଡାଲିକୁ ଏମିତି ଭାଜିକି ରୋଷେଇ କଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ଡାଲି ଫୁଟିବା ଆରମ୍ଭ ହେଲେ ଧଳା ଫେଣ ଟାଇପ୍ର କିଛି ଏଇଠି ଭାସି ଉଠୁଛି। ଆକୁ ବାହାରକୁ ବାହାର କରିଦେବେ, ନହେଲେ ଇଏ ତରକାରୀ ଟେଷ୍ଟ ଖରାପ କରିବ ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ବଢ଼େଇ ଦେଇଥାଏ। ଏଇଠି ଏବେ ମୁଁ ଲୁଣ, ହଳଦୀ ଗୁଣ୍ଡ ଦେଇଦେଉଛି ଆଉ କଟା ହେଇଥିବା ଆଳୁ, ଅମୃତଭଣ୍ଡାକୁ ଦେଇଦେବି ଆଉ ଭଲସେ ଗୋଳେଇ ଘୋଡ଼େଇ ମୁଁ ପରିବା ଗୁଡ଼ିକୁ ସିଝିବାକୁ ଛାଡ଼ିଦେବି। ଏଇଠି ପ୍ରାୟ 7ରୁ 8 ମିନିଟ୍ ହେଇଗଲାଣି। ମୁଁ ପରିବା ଖୋଲିକି ଦେଖାଉଛି। ଦେଖନ୍ତୁ, ପରିବା ଗୁଡ଼ିକ 80% ଭଳି କୁକ୍ ହେଇଗଲାଣି। ଏଇଠି ମୁଁ କଟା ହେଇ ରଖା ହେଇଥିବା ଟମାଟୋ ଆଉ ପାଳଙ୍ଗ ଶାଗକୁ ଦେଇଦେବି ଆଉ ଭଲସେ ଗୋଳେଇ ଘୋଡ଼େଇ ପୁଣି 4-5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ପରିବା, ପାଳଙ୍ଗ, ଟମାଟୋ ସବୁକିଛି ଭଲସେ ସିଝିଯିବ। ଏଇଠି ମୁଁ ଏବେ ନେଇଛି ଅଦା ଛେଚା, ରସୁଣ ଛେଚା, ଧନିଆ ପତ୍ର, ଜିରା, ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି। ଏବେ ଦେଖନ୍ତୁ, ଡାଲି, ପରିବା ସବୁ କିଛି ଭଲସେ ସିଝିକି ରେଡ଼ି ହେଇଯାଇଛି। ମୁଁ ଏବେ ଏହାକୁ ବାହାରକୁ ବାହାର କରିନେବି। ଏଇଠି ମୁଁ କଢ଼େଇରେ କିଛି ରିଫାଇନ୍ ତେଲ ନେଇ ନେଉଛି ଆଉ ଭଲସେ ଗରମ କରି ମୁଁ ଏଠି ଦେଇଦେବି ଲଙ୍କା, ଜିରା ଆଉ କଟା ହେଇଥିବା ପିଆଜକୁ ଦେଇ ଭଲସେ ଭାଜି ନେବି। ଆପଣମାନେ ଜାଣିଥିବେ, ମୋର ତ ଘରେ ଛୋଟ ପିଲା ଅଛି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ବିନା ରାଗ ଆଉ ବହୁତ କମ୍ ମସଲାରେ କିଛି ରେସିପି ତିଆରି କରିବାକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣକୁ ଦେଇଦେଉଛି। किया है इकरार ओए मेरा। ଏବେ ମୁଁ ଦେଇଦେବି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡରେ ତ ରାଗ ନଥାଏ, କେବଳ କଲର୍ ପାଇଁ ମୁଁ ବ୍ୟବହାର କରୁଛି। ଏଇଠି ଦେଇଦେବି ମୁଁ କିଛି ପାଣି, ଯେମିତିକି ମସଲା ପୋଡ଼ି ନଯାଏ, ଆଉ ଭଲରେ କଷି ନେବି। ଏଇଠି ମସଲା ଭଲରେ କଷି ହେଇଗଲାଣି। ମୁଁ ସିଝା ହେଇ ରହିଥିବା ପରିବାକୁ ଦେଇ ଭଲସେ ଗୋଳେଇ ନେବି ଆଉ ଫୁଟିବାକୁ ଛାଡ଼ିବି। मैंने छुपाया कई बार। ଏଇଠି ତରକାରୀ ଫୁଟିଗଲାଣି। ମୁଁ ଏଇଠି ଦେଇଦେବି ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇ ଭଲସେ ଗୋଳେଇ ନେବି। ଆଉ ଶେଷରେ ମୁଁ ଦେଇଦେବି କିଛି କଟା ହେଇଥିବା ଧନିଆ ପତ୍ର। ଦେଇ ମୁଁ ପ୍ରସ୍ତୁତ କରିନେବି ପାଳଙ୍ଗ ମୁଗ ଡାଲି ତରକାରୀ। ଆଉ ମୁଁ ଆପଣଙ୍କୁ ବାଢ଼ିକି ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଏଇଠି ପୁରା ପରଫେକ୍ଟ ମୁଗ ଡାଲି, ଆଳୁ, ଅମୃତଭଣ୍ଡା, ପାଳଙ୍ଗ ତରକାରୀ ରେଡ଼ି ହେଇଯାଇଛି। ଯଦି ମୋ ରୋଷେଇ ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.